ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଫିସ୍ ଗ୍ରେଭି ଦେଖାଇବି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଫିସ୍ ଗ୍ରେଭି କରିବା ପାଇଁ ମୁଁ ଏଇଠି ନେଇଛି ମାଛ, ମସଲା ନେଇଛି ପିଆଜ, ଟମାଟୋ, ତେଜପତ୍ର, କରି ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଡାଲଚିନି ଗୁଣ୍ଡ, ଅଦା ରସୁଣ ପେଷ୍ଟ, କିଛି ତେଲ। ଏବେ ଆମେ ହଳଦୀ, କିଛି ଲୁଣ ପକାଇ ମାଛକୁ ଗୋଳାଇ ଦେବା। ଏବେ ମାଛ ହଳଦୀ ଲୁଣ ପଡ଼ିକି ଗୋଳା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଏକ ପ୍ୟାନ୍ ବସେଇବା ମାଛ ଭାଜିବା ପାଇଁ। ଏବେ ପ୍ୟାନ୍ ଗରମ ହୋଇଗଲା, ଆମେ ତେଲ ଦେଇ କିଛି ଦେଇଦେବା। ଏବେ ତେଲ ଗରମ ହୋଇଗଲା, ମାଛ ଯାକ ପକାଇକି ଭାଜିଦେବା। ଏବେ ମାଛ ଭଜା ପ୍ରସ୍ତୁତ ହୋଇଗଲା। ଭଜା ମାଛକୁ ଏବେ ଆମେ ଏକ ପ୍ଲେଟ୍କୁ କାଢ଼ିଦେବା। ସେ ପ୍ୟାନ୍ରେ ଆମେ କିଛି ତେଲ ନେବା। ତେଲ ଗରମ ହେଲା, ଏବେ କିଛି ହଳଦୀ ଗୁଣ୍ଡ ଦେବା, ତାପରେ ଦୁଇଟା ତେଜପତ୍ର ଦେବା। ଏ ଗରମ ହେଇଗଲା, ଏବେ ଆମେ ପିଆଜ ଦେଇଦେବା। ଏବେ ପିଆଜ ରେଡ଼୍ ହେଇଗଲା, ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଆକୁ ମିଶାଇଦେବା। ଅଦା ରସୁଣ ପେଷ୍ଟ ଜରିଗଲା, ଏବେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଟମାଟୋ ଦେଇଦେବା। ଏବେ ମସଲା ଆମର ଭାଜି ହେଇଗଲା, ଏବେ ଆମେ ଗ୍ରେଭି ପାଇଁ କିଛି ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଫିସ୍ ମସଲା ଦେଇଦେବା। ଏବେ ରଖିଥିବା ମାଛ ଯାକ ପକାଇଦେବା। ଆକୁ କଭର ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି, ଆମେ କଭର କାଢ଼ିବା। ଆମେ ଡାଲଚିନି ଗୁଣ୍ଡ ପକାଇଦେବା। ଏବେ ଧନିଆ ପତ୍ର ପକାଇ ଆକୁ ମିଶାଇ ଦେବା। ଏବେ ଦେଖନ୍ତୁ, ମୋର ଫିସ୍ ଗ୍ରେଭି ରେଡ଼ି ହେଇଗଲା।